આજ બીજું જનતા દળનો વિધાનસભાનો લાસ્ટ લિસ્ટ પ્રાર્થી તાલિકા ઘોષણા કરી. અંતિમ પર્યાય તાલિકાકુ નહીં બીજેડીને બઢીલા વિવાદ. સંબલપુર હારવા જાણી સ્થિતિ બંચાઇવાકુ વાંકુ ટિકેટ દેલે કે બબી. ખંડપડા ઓ નીળગિરિ બીજેડીને વિદ્રોહ, દળ છાડીલે નેતા. દેવગડરે રાણીકુ બદલાઇ રોમાંચકુ સુજોગ દેલા દળ. અંતિમ પર્યાય પ્રાર્થી તાલિકા પ્રકાશ કરીછી બીજેડી. નીળગિરિરે આમદાની નેતા સુકાન નાયકંકુ દળ સુજોગ દેઇથિબા બેળે ખંડપડારે સાવિત્રી પ્રધાનકુ મિળିଛି ટિકેટ. દેવગડરે କ୍ୟାଣ୍ଡିଡେଟ୍ ଥିବା ରାଣୀ ଅରୁନ୍ଧତୀ ଦେବୀଙ୍କୁ ବଦଳାଇ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ପ୍ରାର୍ଥୀ କରିଛି ଦଳ. ଏସବୁ ଭିତରେ କୋରେଇ ଆସନର ପ୍ରାର୍ଥୀଙ୍କୁ ନେଇ ରାଜନୀତିରେ ସବୁଠୁ ଅଧିକ ଚର୍ଚ୍ଚା, କାରଣ କୋରେଇରେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ତଥା ସ୍ୱର୍ଗତ ଅଶୋକ ଦାସଙ୍କ ପତ୍ନୀ ସନ୍ଧ୍ୟାରାଣୀ ଦାସଙ୍କୁ କ୍ୟାଣ୍ଡିଡେଟ୍ କରିଛି ଦଳ. କୋରେଇ ଆସନକୁ ନେଇ ବେଶ କିଛି ଦିନ ହେବ ବବି ଡ୍ୟାନିଙ୍କ ମଧ୍ୟରେ ଲାଗି ରହିଥିଲା ଛକାପଞ୍ଝା. ଏପରିକି ଡ୍ୟାନି ଘଡ଼େଇ ବା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ନିଜ ସ୍ତ୍ରୀ ତଥା ଅଲିଉଡ୍ ଅଭିନେତ୍ରୀ ଝିଲିଙ୍କୁ କୋରେଇରେ ବୁଲାଇବା ସହିତ ଟିକେଟ୍ ଲବି ଚଳାଇଥିଲେ, କିନ୍ତୁ ସମ୍ବଲପୁର ହାରିବା ସୁନିଶ୍ଚିତ ଜାଣି ସ୍ଥିତି ବଞ୍ଚାଇବାକୁ ମାଙ୍କୁ କୋରେଇ ଟିକେଟ୍ ବବି ଦେଇଥିବା ରାଜନୈତିକ ସମୀକ୍ଷକମାନେ ପ୍ରକାଶ କରିଛନ୍ତି. ଯୋଉ ପରିବାର କାଲି ଆଜି ଆମ କୋରେଇ ନିର୍ବାଚନ ମଣ୍ଡଳୀକି ହତସିରି କରିଛି, ଜିଲ୍ଲା ହେଡ଼କ୍ୱାର୍ଟର ନେଇଛି, ମେଡ଼ିକାଲ ନେଇଛି, ସବୁ ସରକାରୀ ଅଫିସକୁ ଯାଜପୁର ଟାଉନ୍ ଉଠାଇ ନେଇଛି, ଆଜି ତାଙ୍କରି ପରିବାରର ପୁଣି ସେ ଅଶୋକ ବାବୁଙ୍କ ସ୍ତ୍ରୀ ଆଜି ଟିକେଟ୍ କୋରେଇର ପାଇଲା. କୋରେଇରେ ଦୁଇ ଜଣ ମାନେ ଯାଜପୁରର ନେତା, ଯାଇ ସେ ଡାନି ଘଡ଼େଇ ହୁଅନ୍ତୁ ସେ ବବି ଦାସ ହୁଅନ୍ତୁ, ଦୁଇ ଜଣଙ୍କର ଲଢ଼େଇ ଭିତରେ ବବିତା ସେଠି ଜିତି ଯାଇଛନ୍ତି. ତାଙ୍କ ମାଆକୁ ଏଇ ଟିକେଟ୍ ଦେଇକି ଓଡ଼ିଶାବାସୀଙ୍କୁ ଜଣେଇଦେଲେ ଆମେ ଯେଉଁଟା କହୁ ସେଟା କରୁନୁ. ଯାହା ବର୍ତ୍ତମାନ ସେଠି ସାଧାରଣ ଲୋକଙ୍କର ଚର୍ଚ୍ଚା ହେଉଛି, ଧର୍ମେନ୍ଦ୍ର ପ୍ରଧାନ ସେଠୁ ଜିତିବେ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯଦି ଜିତିବେ ତାହେଲେ ପ୍ରଣବ ପ୍ରକାଶ ଦାସ କ'ଣ ହେବ? ସାଧାରଣ ମତ ଦେଖାଉଛି ଯଦି ଧର୍ମେନ୍ଦ୍ର ପ୍ରଧାନ ଜିତନ୍ତି ତାହେଲେ ୟାଙ୍କର ଭବିଷ୍ୟତ କହିବାକୁ ଗଲେ ଏକ ପ୍ରକାର ନଷ୍ଟ ହୋଇଯିବ, ଆଉ କିଛି ରହିବନି. ତେଣୁ ତାଙ୍କ ମାଆଙ୍କୁ ବର୍ତ୍ତମାନ ସିଏ କୋରେଇ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପ୍ରାର୍ଥୀ କରିଛନ୍ତି. ସେପଟେ ସାଂଗଠନିକ ସମ୍ପାଦକ ଥିବା ପ୍ରଣବ ପ୍ରକାଶ ଦାସ ତଥା ବବିଙ୍କ ମାଆଙ୍କୁ ଟିକେଟ୍ ମିଳିବା ପରେ ଦଳର ଗୋଟିଏ ପରିବାର ଗୋଟିଏ ଟିକେଟ୍ ନୀତି କୁଆଡ଼େ ଗଲା ବୋଲି ଉଠିଛି ପ୍ରଶ୍ନ, କାରଣ ଖୋଦ୍ ଦଳର କିଛି କୁଆଳିଆ ମୁଖପାତ୍ର ଏବଂ ଆଗଧାଡ଼ିର ବିଧାୟକ ଅରିନ୍ଦମ ରାୟ ଦଳ ଛାଡ଼ିବା ବେଳେ ବବିଙ୍କ ଗୁଣଗାନ କରି ସୋସିଆଲ ମିଡିଆରେ ଏଭଳି କିଛି ପୋଷ୍ଟ କରିଥିଲେ, ଯେଉଁଥିରେ ସ୍ପଷ୍ଟ ଭାବେ ଲେଖାଥିଲା କି ବବି ଚାହିଁଥିଲେ ନିଜ ଭିଣେଇ ଅରିନ୍ଦମଙ୍କୁ ଟିକେଟ୍ ଦେଇପାରିଥାନ୍ତେ, କିନ୍ତୁ ଗୋଟିଏ ପରିବାର ଗୋଟିଏ ଟିକେଟ୍ ନୀତିରେ ଅରିନ୍ଦମଙ୍କ କଥା ଶୁଣିନଥିଲେ. କିନ୍ତୁ ବର୍ତ୍ତମାନ ବବିଙ୍କ ମାଆଙ୍କୁ ଟିକେଟ୍ ମିଳିବା ପରେ ସବୁଆଡ଼େ ସେ ଗୋଟିଏ ପ୍ରଶ୍ନ, କୁଆଡ଼େ ଗଲା ବିଜେଡିର ଗୋଟିଏ ପରିବାରକୁ ଗୋଟିଏ ଟିକେଟ୍ ନୀତି? କେବଳ ପ୍ରଣବ ପ୍ରକାଶ ଦାସ ଓ ମା ସନ୍ଧ୍ୟାରାଣୀ ଦାସ ନୁହନ୍ତି, ବରଂ ସୁଧା ମାଣ୍ଡି ଓ ତାଙ୍କ ସ୍ତ୍ରୀ ରଞ୍ଜିତା ମାରାଣ୍ଡି, ସୁଧୀର ସାମଲ ଓ ତାଙ୍କ ପୁତ୍ର ଅବିନାଶ ସାମଲ, ପ୍ରସନ୍ନ ଆଚାର୍ଯ୍ୟ ଓ ତାଙ୍କ ପୁତ୍ର ଦେବେଶ ଆଚାର୍ଯ୍ୟଙ୍କୁ ମଧ୍ୟ ଟିକେଟ୍ ଦେଇଛି ଦଳ. ବିଜୁ ଜନତା ଦଳ ଯାହା ଯେଉଁଭଳି ଭାବରେ ନିଜକୁ ପ୍ରତିପାଦିତ କରେ ଲୋକମାନଙ୍କ ପାଖରେ, ସେଇଟା ହେଉଛି ଯାହା କହନ୍ତି ତାଠୁ ଅଲଗା. ବାସ୍ତବରେ ସେମାନେ ବହୁତ ବଡ଼ ବଡ଼ କଥା କୁହନ୍ତି, ନାରୀମାନଙ୍କୁ ସମ୍ମାନ, ନାରୀମାନଙ୍କୁ ଆରକ୍ଷଣ, ତାଙ୍କୁ ରାଜନୈତିକ ଦୃଷ୍ଟିରୁ ଏବଂ ସଶକ୍ତ କରିବା କଥା କୁହନ୍ତି ଅର୍ଥନୈତିକ ଦୃଷ୍ଟିରୁ. ଏଗୁଡ଼ାକ ସବୁଗୁଡ଼ା ହେଉଛି ଫମ୍ପା ଏବଂ ଧୂଆଁ ବାଣ. ଅନ୍ତିମ ପର୍ଯ୍ୟାୟ ତାଲିକା ଘୋଷଣା ହେବା ପରେ ବିଜେଡିରେ ବଢ଼ିଛି ବିବାଦ. ଖଣ୍ଡପଡ଼ାରେ ଟିକେଟ୍ ଆଶାୟୀଥିବା ଅନୁଭବ ପଟ୍ଟନାୟକଙ୍କୁ ଦଳ କ୍ୟାଣ୍ଡିଡେଟ୍ ନ କରି ସାବିତ୍ରୀ ପ୍ରଧାନଙ୍କୁ ପ୍ରାର୍ଥୀ କରିବା ପରେ ଦଳ ଛାଡ଼ିଛନ୍ତି ଅନୁଭବ. ଏପରିକି ତାଙ୍କୁ ବ୍ୟବହାର କରି ନିଜ ସ୍ୱାର୍ଥ ସାଧନ କରିବା ପରେ ବିଜେଡି ଜଣେ ଅପରାଧିକ ପରିବାରକୁ ଟିକେଟ୍ ଦେଇଥିବା ଲେଖିଛନ୍ତି ଅନୁଭବ. ସେହିପରି ନୀଳଗିରିରେ ଆମଦାନୀ ନେତା ସୁକାନ୍ତ ନାୟକଙ୍କୁ ଟିକେଟ୍ ମିଳିବା ପରେ 2019ରେ ଦଳର କ୍ୟାଣ୍ଡିଡେଟ୍ ଥିବା ସନ୍ତୋଷ କଟୁଆ ମଧ୍ୟ ଦଳ ଛାଡ଼ିଛନ୍ତି. କୋରେଇରୁ ସନ୍ତୋଷ ସାହୁ, ଦେବଗଡ଼ରୁ ସ୍ନିଗ୍ଧ ଚନ୍ଦନ ଦାସ ଓ ଭୁବନେଶ୍ୱରରୁ ସୁଶାନ୍ତ ସାହୁ ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍. ମୋବାଇଲ ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ. ଟିଏସ୍ସି ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର. जदि आपण को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना.